ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ମାର୍ଥାଗୁଡ଼ା ଅଞ୍ଚଳର ସରକାରୀ ଯୋଜନା ସାତସପନ ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟଷିତ ଜିଲ୍ଲା ଭାବେ ପରିଚିତ ଥିବାବେଳେ ଅନେକ ଗାଁ ଗହଳିରେ ସରକାରୀ ସହାୟତା ପହଞ୍ଚି ପାରି ନ ଥିବା ଦେଖିବାକୁ ମିଳିଛି ଆମେ ଏହିଭଳି ଏକ ପଞ୍ଚାୟତର କଥା କହୁଛୁ ଯାହା ବିଷମ ବ୍ଲକ ଅନ୍ତର୍ଗତ ଚାଟିକଣା ଏହି ପଞ୍ଚାୟତ ଅନେକ ଗାଁ ମାର୍ଥାଗୁଡ଼ା ମଟକବାଡ଼ି ଅଞ୍ଚଳରେ ସରକାରୀ ସହାୟତା ପାଇନଥିବା ନଜରକୁ ଆସିଛି ପଞ୍ଚାୟତ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଆବେଦନ କରିଥିଲେ ମଧ୍ୟ ସହଯୋଗ କରିବା ତ ଦୂରର କଥା ସେମାନଙ୍କୁ ଭୁଆଁ ବୁଲେଇ ଫେରିବା ପାଇଁ ବାଧ୍ୟ କରିଥିବା କଥା ଅଞ୍ଚଳରବାସୀ ପ୍ରକାଶ କରିଛନ୍ତି ଏହି ସଂକ୍ରାନ୍ତିରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପୁନଶ୍ଚ ଆବେଦନ ପାଇଁ ମାର୍ଥାଗୁଡ଼ାରେ କିଛି ବିଧବା ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ବ୍ୟକ୍ତି ଆସି ସାକ୍ଷାତ କରିଥିଲେ ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେମାନଙ୍କୁ ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହେଲେ ସାଧାରଣ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା ସେମାନେ ପ୍ରତିକ୍ରିୟାରେ କହିଛନ୍ତି ଯେ ସାଧାରଣତଃ ଆଦିବାସୀ ନିଜେ ଚଳିବା କଷ୍ଟ ହେଉଥିବା ବେଳେ ଅନଲାଇନ୍ରେ ଅନେକ ଖର୍ଚ୍ଚ କରିସାରିଛନ୍ତି ଅନେକ ଜାଗାରେ ଠକାମିରେ ଶିକାର ମଧ୍ୟ ହୋଇଛନ୍ତି ତେଣୁ ପ୍ରଶାସନ ତରଫରୁ ଉକ୍ତ ଗ୍ରାମଗୁଡ଼ିକୁ ସ୍ୱତନ୍ତ୍ର ଅଫିସର ପଠାଇ ସରକାରୀ ସହାୟତା ପାଇଁ ଉପଯୁକ୍ତ ଚୟନ ହେଲେ ସୁବିଧା ପାଇପାରିଥାନ୍ତେ ଦେଖିବାକୁ ବାକି ରହିଲା ପ୍ରଶାସନିକ କେତେ ଗୁରୁତ୍ୱ ଦେଉଛି ଓ ଅଞ୍ଚଳର କେବେ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ ଜିଲ୍ଲା ଖବର